ମ୍ୟାଡାମ କେବେ ଭାବିନି ଶିବାନୀ ପେଟରେ କେବେ ଭାବିନଥିଲି ଚାକିରି ଚାଲିଯିବ। ଯେତିକି ଏଠି ପାରିଶ୍ରମିକ ମିଳେ ପାଖାପାଖି କେତେ ପାରିଶ୍ରମିକ ମିଳେ? ପାରିଶ୍ରମିକ ମୋର ମୁଁ କୌଣସି ଝିଅ ବୋଲେ ମୋର ସେ ଚରିତ୍ର ବି ନାହିଁ। ବାପା ମା ଯୋଉଠି ଚାହିଁବେ ମୁଁ ସେଇଠି ବାହାରିବି। ଅସନ୍ତୁଲେ ଘିମାଛି ଯାତ୍ରା ଖେଳୁଛି ଯାତ୍ରା ମୌର ମଣିଷୀ ମାନେ ଗଣନାଠିୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଈଶ୍ୱରତ ଆଦିତ୍ୟ ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଅଛୁ ଯାତ୍ରା ମୌରମଣି ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟ ଢେଙ୍କାନାଳ ଜିଲ୍ଲା ଭୁବନରେ ତାର ପ୍ରଥମ କ୍ୟାମ୍ପ କରୁଛି ଏବଂ ନୂତନ ନାଟକ ମଞ୍ଚସ୍ଥ ହେଉଛି ନଈର ନାଁ ବିଲୁଆ ଖାଇ। ତ ଏଇ ନାଟକ ଦେଖିବା ପାଇଁ ଆମେ ସନ୍ଧ୍ୟାବେଳେ ଯେତେବେଳେ ଅଡିଟୋରିୟମକୁ ଆସିଥିଲୁ ଆମକୁ ଏକ ଆବାଜ ଶୁଭିଥିଲା, ଯାହାକି ଆମେ ଜାଣିବାକୁ ପାଇଲୁ ସେଠାରେ ହଲ୍ ପ୍ରଚାର ହେଉଛି। ତ କେମିତି ହଲ୍ ପ୍ରଚାର ହେଉଛି ଭିତରକୁ ଗଲାବେଳେ ଆମକୁ ଜଣେ ଭାଇ ଦେଖାହେଲେ ଯେ କିଏ ଥିବ ସେ ହଲ୍ ପ୍ରଚାର କରୁଛନ୍ତି। ଭାବିଲି ତାଙ୍କ ସହିତ କିଛି କଥା ହେବା। ତ ଚାଲନ୍ତୁ ଭାଇଙ୍କ ସହିତ କିଛି କଥା ହେବା ଏବଂ ଜାଣିବା କେମିତି ହଲ୍ ପ୍ରଚାର ହୁଏ, କେତେବେଳେ ହୁଏ ଏବଂ ହଲ୍ ପ୍ରଚାର କେମିତି କଣ ସେ କରନ୍ତି ସେ ବିଷୟରେ କଥା ହେବା। ଭାଇ ଆପଣଙ୍କ ପରିଚୟ? ପରିଚୟ ମୋ ନାଁ ଦେବ, କିନ୍ତୁ ମୋ ନାଁ ଦେବା କିନ୍ତୁ ଯାତ୍ରା ପେଟେ ଦେବ ମାନେ ମଧ୍ୟ ପରିଚିତ ମୋର। କେତେ ବର୍ଷ ହେଲାଣି ଯାତ୍ରା ଇଣ୍ଡଷ୍ଟ୍ରି ଆସିଲେଣି? ଯାତ୍ରା ପେଟେ ମୋର 7 ବର୍ଷ ହେଇଗଲାଣି। ତ ପ୍ରଥମେ ଯେତେବେଳେ ଆସିଥିଲେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଇ ପ୍ରଚାର କରୁଥିଲେ ନା ଆଉ କୋଉ ଲାଇନରେ ଥିଲେ? ନା ମୁଁ ଏଇ କାମରେ ହିଁ ଥିଲି, ପ୍ରଚାର ଲାଇନରେ ଥିଲି। ସେ ଘରଟା କୋଉଠି? ଘର ଆମର ସୁକିନ୍ଦା, ଯାଜପୁର ଡିଷ୍ଟ୍ରିକ୍ଟ। ଆମ ଘର ଏଇଠୁ 15 କିଲୋମିଟର ଆଚ୍ଛା, ସୁକିନ୍ଦା। ଲୋକାଲ ପିଲା ଆପଣ? ଆଜ୍ଞା। ଲୋକାଲ ପିଲା ଲୋକାଲ ପାର୍ଟିରେ ଯେତେବେଳେ ନିଜ ଅଞ୍ଚଳର ପାର୍ଟିରେ କାମ କରୁଛନ୍ତି କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତାପରେ ଭୁବନ ଆମ ଘର ପାଖିଆ କ୍ୟାମ୍ପ, ଆମେ ଡାକିବା ପାଇଁ ଆହୁରି ମଜା ଲାଗୁଛି। ଆଚ୍ଛା, ଏଇ ଯୋଉ ହଲ୍ ପ୍ରଚାର ଆପଣ କରନ୍ତି କେତେବେଳେ ଆରମ୍ଭ କରନ୍ତି କେତେବେଳେ ଶେଷ କରନ୍ତି? ଦିନ 4ଟାରୁ 11ଟା 10-15 ମିନିଟ୍ ଭିତରେ ସରେ। ଦିନ 4ରୁ ସକାଳେ ହୁଏ ନା ନାଇଁ? ସକାଳ ଯାତ୍ରା ଭାଙ୍ଗିଲା ପରେ ବି ପ୍ରଚାର ହୁଏ। ଆଚ୍ଛା, ଆଉ ଯୋଉ ସମୟରେ ପ୍ରଚାର ନ ହୁଏ ସେ ସମୟରେ ଆପଣଙ୍କର କାମ କଣ ରହିଥାଏ? ମୋର ଆଉ କିଛି କାମ ନାହିଁ, ପ୍ରଚାର ସରିଗଲା ମୋର ଆଉ କିଛି କାମ ନାହିଁ। ବର୍ତ୍ତମାନ ଯଦି ମୁଁ 4ଟାରୁ କିଛି କୁଆଡେ ବାହାରକୁ ଗଲି କିଛି ନାହିଁ, 10-15 ମିନିଟ୍ ବୁଲିକି ପୁଣି ପଳେଇ ଆସିବି। ଆଚ୍ଛା, କିନ୍ତୁ ଏବେ କଣ ହେଲାଣି ସବୁ ରେକର୍ଡିଂ ବାଜିଲାଣି ଧୀରେ ଧୀରେ ଆଉ ମାନେ ପ୍ରଚାର କରୁନାହାନ୍ତି, ରେକର୍ଡିଂ କରିଦଉଛନ୍ତି ତାକୁ ବଜଉଛନ୍ତି, କିନ୍ତୁ ଆପଣ ଆଜି ସୁଦ୍ଧା ବି ମଧ୍ୟ ପ୍ରଚାର କରୁଛନ୍ତି। ତ ଯେତେବେଳେ ରେକର୍ଡିଂ ଚାଲିଲାଣି ଏମିତି ହୁଏ କି ଦିନେ ଆପଣଙ୍କ ଚାକିରି ଚାଲିଯିବ ବୋଲି ଆପଣ ଭାବୁଛନ୍ତି? ନା ଏଇଟା ମୁଁ କେବେ ଭାବିନି। ଶିବାନୀ ପେଟରେ ଯୋଉ ଜାଗା ମୁଁ ଥିବି ସେଇ ଜାଗା ପ୍ରଚାର କରୁଥିବି। ଶିବାନୀ ପେଟରେ କୌଣସି ପାର୍ଟିରେ ଆପଣ ପାଇବେନି ଡବଲ ପ୍ରଚାର ବାଲା। ସିଙ୍ଗିଲ ପ୍ରଚାର ବାଲା ପାଆନ୍ତି ମାନେ କି ଆପଣ ମାନର ସେଇଥିରୁ ରେକର୍ଡିଂ ବାଜେ। ଆମର ଏଇ ଡବଲ ପ୍ରଚାର ବାଲା, ଜଣେ ଷ୍ଟାଣ୍ଡିଂ କରିବ, ଜଣେ ଗାଡି ପ୍ରଚାର କରିବ। ଶିବାନୀ ପେଟରେ ଡବଲ ପ୍ରଚାର ବାଲା ରୁହନ୍ତି। ଆଚ୍ଛା, ଗାଡିରେ ପ୍ରଚାର କରିବା ଆଉ ଏମିତି ହଲ୍ ଭିତରେ ପ୍ରଚାର କରିବା କଣ ଫରକ ରହିଛି? ଗାଡିରେ ପ୍ରଚାର କରିବାଟା ଟିକେ କଷ୍ଟ, ଆଉ ଷ୍ଟାଣ୍ଡ ଉପରେ ଟିକେ ପ୍ରଚାର କରିବାଟା ଟିକେ ହାଲକା ସହଜ ଟିକେ। ତ ସେଥିରେ କଣ କଣ ମେସିନ ଲାଗେ, ଏଠି କଣ ମେସିନ ଲାଗେ, ଅଲଗା ଲାଗେ ନା ଏକା ଲାଗେ? ଏକା ଲାଗେ। ସେଠି ଖାଲି ଏଇଆ ବ୍ୟାଟେରୀ ଦିଟା ଲାଗୁଛି, 24 ଭୋଲ୍ଟ ବ୍ୟାଟେରୀ ଲାଗୁଛି, ଆଉ ଫରୱାର୍ଡ ବକ୍ସ ଲାଗୁଛି। ଆମର ଏଠି 6ଟା ଫଣ୍ଡେଲ ବାଜୁଛି, 400 ମିଶି ଏକା ସବୁ, ଖାଲି ବକ୍ସ ଟା ଡିଫରେଣ୍ଟ ରହୁଛି ଯେ ଗାଡିରେ। ଯେତେବେଳେ ନାଟକ ହୁଏ ସେ ସମୟରେ ଆପଣ ନାଟକ ଦେଖନ୍ତି ନା ଆପଣଙ୍କୁ ରାତି ଅନିଦ୍ରା ହବାକୁ ପଡେ? ମୋ ଡ୍ୟୁଟି ସଇଲା ପରେ ମୁଁ ଶୋଇ ପଡେ, ମୁଁ ନାଟକ ଫାଟକ କିଛି ଦେଖେନି। ଆଚ୍ଛା, ରୁହନ୍ତି କୋଉଠି? ଏଇ ଟେଣ୍ଟ ଭିତରେ ହିଁ ରୁହ। ଏ ଟେଣ୍ଟ ଭିତରେ ଆପଣଙ୍କୁ ରହିବାକୁ ପଡେ, ଟାଇମ ଆସିଲେ ଆପଣ ପ୍ରଚାର କରନ୍ତି। ଟାଇମ ଆସିଲେ ଆମର ପ୍ରଚାର କରୁ। ତ କେବେ ଇଚ୍ଛା ହେଇନି ମୁଁ ବି ମଞ୍ଚ ସାମ୍ନାକୁ ଯିବି, ମୋର ମଧ୍ୟ ଲୋକ ଦେଖିବେ, ମୁଁ ଏଠି ଗୋଟେ ଘର ଭିତରେ ପ୍ରଚାର କରୁଛି, ଯାତ୍ରା ପାର୍ଟି ଗାଡିରେ ବୁଲେ ମଧ୍ୟ ମତେ ଲୋକ ଦେଖିବେ, କେବେ ଇଚ୍ଛା ହେଇନି? ଗାଡିରେ ମତେ ଲୋକ ଦେଖନ୍ତି। ଆମର ଯେତେବେଳେ ଗାଡି ପ୍ରଚାର କଲା ଘରକୁ ଯାଏ, ମୁଁ ହିଁ ପ୍ରଚାର କରେ। ଆଉ ଷ୍ଟେଜ ଉପରେ ଆମ ପ୍ରଚାର କରିବା କ୍ଷମତା ନାହିଁ। ତମେ ତ ପ୍ରଚାର ମାନେ ଟିକେ ଯଦି କଥା ହବା ଆପଣଙ୍କ ସହିତ, କିନ୍ତୁ ତା ଭିତରେ ଟିକେ ପ୍ରଚାର ଶୁଣିବା। ଆଜ୍ଞା, ଶୁଣେଇଦେବି ସାଙ୍ଗେ ସାଙ୍ଗେ। ଅସନ୍ତୁଲେ ଘିମାଛି ଯାତ୍ରା ଖେଳୁଛି ଯାତ୍ରା ମୌର ମଣିଷୀ ମାନେ ଗଣନାଠିୟ। ବହୁ ଦର୍ଶକ ଅନୁରୋଧ କ୍ରମେ ଆଜି ପୁଣି ଥରେ ସେଇ ନାଟକ ନଈର ନାଁ ବିଲୁଆ ଖାଇ। ନଈର ନାଁ ବିଲୁଆ ଖାଇ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ନାଟକ ଅଛି ନଈର ନାଁ ବିଲୁଆ ଖାଇ। ଆଜି ଆଉ ଥରେ ବାର ବାର ଖେଳିଲା ସେ ନାଟକ। এবার সম্পূর্ণ নূয়া নাটক আছে নইর না বিলুয়া খাই।
मुख्य भूमिकार अभिनय करेंगे यात्रा जगतर नंबर 1 हिरोइन से सुना झियो शिवानी कावेरी कावेरी अभिनय करेंगे कॉमेडी किंग ब्रजपाणी अभिनय करेंगे सॉलीवुड रो सुतोष राणा टाया टाया शिवानी रेकर्ड करुचे यात्रा मौड़ मणि शिवानी गुणनाथ आज द्वितीय रात्रि द्वितीय थर पाई बहु दर्शन अनुरोध वाची पुणी थरे सही नाटक नईर ना तो आपण माने तो सुनुतिले केमती प्रचार करथिले भाई तम तो प्रचार सुनले किंतु जतको प्रचार थांती गोटे सुंदर सुंदर शायरी कहती आपण को मध्य कोन एटी शायरी कहबा को पड़े ना एटी शिवानी बेटे शायरी फेरी कि बात्रा में किछि नाही जहा नाटक टिकेट काउंटर हमर मुख्य शायरी उठी गलानी आ शायरी केही बारना दे वर्तमान गाड़ी पचारे मन खुशी होला गोटे शायरी फेरी कहया जीवो माने सेमिता किछि नाही अच्छा तो शायरी किछि मन अछि शायरी आ भूली गने मन नाही का तो शिखते ना किछि बही पढ़ी कि सुना ना मु बही पढ़ी किछिटा शिखे वर्तमान जानथिबो होची मोबाइल रे आसे शायरी के मन अछि गुटी अछि एटा ଟିକେ आपण प्रचार काटू शिखिले ये मो मामू कोतो शिखिले आपण मामू के पप्पू अच्छा से भी प्रचार करूछंती प्रचार करतले कोणार्क ही मो पप्पा मथिले मो सेडी ही प्रचार शिखिथिले अच्छा वर्तमान जो आपण प्रचार करूछंती ए जो मशीन ए मशीन रो ऑपरेटिंग सब केम शिखिले से मो मामू शिखे दिथिले से मामू को तो शिखेनी 250 मशीन लागिथिला एबे 400 से डिफरेंट रहउची से कोन 250 मशीन 400 मशीन किंतु एका सब प्रचार एका गोटे छोटिया शायरी टिके सुनिबा भलो पाइथिनी प्रथम जीवने भलो पाइथिनी प्रथम जीवने छाड़ी चली गल प्रिया केमिति बंचिबे एभली संसार रे खाली तोम पई लागि चिनिया बहुत सुंदर शायरी मोटे हमें मध्य सुनिले किंतु भाई ये जो टोन को आपण एते कर्कश करूचंती एमिति कर्कश काहे की करूचंती नॉर्मल कहले कोन लोक सुनिबेनी ना मो नॉर्मल कोई ऑटोमेटिक फोन टा धने टिके बसी जाय तोंडीटा अच्छा एमिति जो आपण कहउचंती सतर कोन एमिति किछि दिन कला पर एबे जेतु नुवा पार्टी बाची पाखा दु तीनटा कैंप कला पर ऑटोमेटिक वॉइस स्टेशन चेंज हो जाए ऑटोमेटिक चेंज हो जाय एना वर्तमान रेगुलर डकिले माने वॉइस टा दीटा कैंप भीतर हम पड़ जाय 10 दिन भीतर वॉइस चेंज हो जाय अच्छा वॉइस पण केबे फिटिबो जेबे पचार छाडियो सेबे फिटनु माने कहबा को गले वर्ष सारा आपनकर वॉइस टी पड़ी के रहिते किछि असुविधा होएनी किछि असुविधा नै किछि नै ठीक चले किंतु एडी हम जोर पार्टी करि परिबो वर्तमान आवाज टा पाखर लागो धुरिया जीवन अच्छा तो आप जति के पारिश्रमिक मिले पाखा में केते पारिश्रमिक मिले पारिश्रमिक मोर जति पाउछ 16000 दरमा पाउछ खुशी खाइ भी 16000 टका पाउछ किछि असुविधा नै अच्छा जते हमें तो कलाकार मानक जानि थाउ एग्रीमेंट होई थाए किंतु आपन को भई कलाकार मानक किछि एग्रीमेंट हुए हमर एग्रीमेंट हुए आमे जो साउंड जो पिला रही छ हमर एग्रीमेंट हुए आपन कहा सहित एग्रीमेंट करंती आपन को जे साउंड ऑपरेटर रहितंती ना मालिक ने मैनेजर हमर होछि साउंड ऑपरेटर हमको हाथ करिवो मालिक पाखु नै एग्रीमेंट करे किंतु हमर मालिक कहबो ना हम साउंड ऑपरेटर अच्छा आपन को जहां सुविधा असुविधा आपन साउंड ऑपरेटर भी जणेबे आज्ञा हमर साउंड ऑपरेटर अच्छा तो आपन को केमथि वर्ष जेमथि आपन को ए पार्टी कलाकार रहिले अन्य एक पार्टी तांको अधिक टंका देई कि ए किनु चंती सेमथि आपन को शुरू हुए ना मोर शिवानी पेट छतला त कोन से पार्टी जिया को मोर इच्छा नै मोर शिवानी पेट आउरी 3 वर्ष काटिबी तापर यात्रा बाटी ही छाड़ी देबे काहे की यात्रा बाटी छाड़ी मोर अलग बिजनेस करी मोर यात्रा बाटी नै अरे बाहाला पर आसीबिनी अच्छा यात्रा कथा रहछि समस्त पे जतो यात्रा बाटी करसंदी ए यात्रा बाटी ही बाहे जायछंदी सेमती के अपन को आज पर्यंत मिलना यात्रा बाटी में कोन से जे बोले मोर से चरित्र ही नै पापा मां जोड़ चाहे मो सेडी बाहे अच्छा एमती होई कि यात्रा बाटी जे यात्रा बाटी आछि माने यात्रा बाटी बाहा हां एटा ही होय यात्रा बाटी रे जो माने अपन डांस करंदु कि बा जे नाचंदु जहा करंदु किंतु अधिकांश लोक यात्रा ही पार्टी ही बाहंती अच्छा एटी आपनकर संग सब को माने को माने अपन मिसंती सब हम साउंड पिला जो 5 जण रहि जंती हमर भलो तांग हाथ रे मो संग साथी हुए तापर गां पिला 10 12 जण रहि जन तांग हाथ रे मिसा मिसा करे अच्छा गोटे साउंड सिस्टम रे केते जण लोक काम करंती हमर साउंड सेक्शन में 6 जण काम करंती टोटल गोटे लाइट सेक्शन रे गोटे समुदाय गोटे यात्रा बाटी कर्मचारी केते जण थांती हमर कर्मचारी हेने आरारी 70 प्लस ही कर्मचारी खाली
আচ্ছা যেତେବେଳେ ଆପଣଙ୍କର ଖାଇବାର ଟାଇମ ଟେବୁଲ ସବୁ କେମିତି ଥାଏ ସକାଳେ କଣ ଖାଆନ୍ତି ସନ୍ଧ୍ୟାବେଳେ କଣ ଆପଣଙ୍କୁ ଖାଇବାକୁ ମିଳେ ଖରାବେଳେ କଣ ମିଳେ ରାତିରେ କଣ ମିଳେ ସକାଳ ଆମର ମେସରେ ମିଳିଯାଏ ପଖାଳ ଲେବର ପିଲାଙ୍କ ପାଇଁ ପଖାଳ ପଖାଳ ମିଳିଯାଏ ପଖାଳ ଖାଆନ୍ତି ବାଇଚାନ୍ସ କାହା ଥଣ୍ଡା ଫଣ୍ଡା ହେଲା ସିଏ ହଉଛି ଚୁଡ଼ା ଫୁଡ଼ା ମିଳେ ଆଉ ରାତିରେ ତ ରୁଟି ଫୁଟି ଖାଇବା କଥା ଖାଇବେ ନହେଲେ ଭାତ ଖାଇବେ ଏଇଆ ଆଚ୍ଛା ସନ୍ଧ୍ୟାବେଳେ କିଛି ଖାଇବାକୁ ମିଳେ କି ସନ୍ଧ୍ୟାବେଳେ ଯିଏ ତାଙ୍କ ହାତରୁ ଖର୍ଚ୍ଚ କରି ଜଳଖିଆ ଭଳିଆ ଖାଇବେ ଚା ପାଣି ବି ସେଟା ତାଙ୍କ ନିଜ ହାତରୁ ସନ୍ଧ୍ୟାବେଳେ କିଛି ଖାଇବାକୁ ଦିଆଯାଏନି ପାଟିରେ କୌଣସି ପ୍ରକାର ଖାଇବା ମିଳେ ନାହିଁ ତିନି ଟାଇମ ଖାଇବା ମିଳେ ସକାଳେ ହଉଛି ଖାଇବ ଖରାବେଳେ ଖାଇବ ରାତି ବେଳେ ଖାଇବ ତ ଶେଷରେ ଆମେ ଜାଣିବା ଆପଣ ଯାତ୍ରା ପାଟିରେ କେତେ ଖୁସି ଅଛନ୍ତି ଆଉ କଣ ପାଇବାର ଅଛି ଯାତ୍ରା ପାଟିରୁ ଯୋଉଟା ପାଇଲା ପରେ ଯାତ୍ରା ପାଟି ଛାଡ଼ିଦେବେ ମୁଁ ଯୋଉଟା ହିଁ ଚାହିଁଥିଲି ସେଇଟା ହେଇଛି ଖାଲି ଗୋଟେ ବର୍ଷ ଗାଡି ପ୍ରଚାର କରିବା ପାଇଁ ମୋର ଭାରି ମନ ଗୋଟେ ବର୍ଷ ଗାଡି ପ୍ରଚାର କରିଦେବି ତାପରେ ଯାତ୍ରା ବାଡି ଛାଡିଦେବି ତ ଶୁଣୁଥିଲେ ଆମେ ଭାଇଙ୍କ ସହିତ କଥା ହଉଥିଲେ ଢେର ସାରା କଥା ମଧ୍ୟ ଭାଇ କହିଲେ ଖୋଲା ମଣିଷଟିଏ ଖୋଲା କଥା ସବୁ କହିଲେ ଯାତ୍ରା ପାଟି ଯୋଉମାନେ ପ୍ରଚାର କରନ୍ତି ସେମାନଙ୍କ ଜୀବନ ଶୈଳୀ କେମିତି ସେ ବିଷୟରେ ମଧ୍ୟ ଭାଇ କହିଲେ ଢେର ସାରା କଥା ହେଲେ ଯଦି ଆପଣ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ଆଶା କରୁଛି ଭିଡିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି ଗୋଟିଏ ଛୋଟିଆ ଲାଇକ୍ କରିବେ ଆପଣଙ୍କ ନିଜର ମତାମତ ଭିଡିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣାଇବେ ରହିଲୁ ପୁଣି ଦେଖବା ଗୋଟେ ନୂଆ ଭିଡିଓ ସେଠି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ ଜୟ ଜଗନ୍ନାଥ